ଆଜ୍ଞା, ଆମେ ତ ଆଜି ବହୁତ ଖୁସି, ଯେହେତୁ ଆମର ଆମେ ଯେଉଁ ଗୁଜବ ନେଇକି ଯେଉଁ ଗୋଟେ ପ୍ରଚାର ଚାଲିଥିଲା, ଆମେ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲୁ। ସେଥିରେ ଆମର ହାଇକୋର୍ଟ ଆଜି ଆମକୁ ମାନେ ଖୋଲିବା ପାଇଁ ପ୍ରଶାସନକୁ ଅନୁମତି ଦେଇଛି। ଆଉ ଯେଉଁମାନେ ଭିଡ଼ିଓକୁ ଭାଇରାଲ କରେଇଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁକା ମଧ୍ୟ ଆମର ହାଇକୋର୍ଟ ଅର୍ଡ଼ର ଅଛି। କ'ଣ କାର୍ଯ୍ୟାନୁଷ୍ଠାନ ସେଇଟା ଆପଣ ସେଇଟା ପୋଲିସ କହିବେ କି ସେ କଥା ହାଇକୋର୍ଟ କ'ଣ ତାଙ୍କୁ ଇଏ କରିଥିବ, ଆମେ ତ ସେଇଟା କହିପାରିବୁନି। ଆଜ୍ଞା, ଏଇଟା ନିଜେ କେମିତି ଏ ଟାଇମ୍ରେ ଗୋଟେ ନିଜର ମାନେ ଫେସ୍ଟାକୁ ପବ୍ଲିସିଟି କରାଇବା ପାଇଁକା ଏଇଟା ଗୋଟେ ନିଜ ତାଙ୍କର ଗୋଟେ ଚକ୍ରାନ୍ତ, ଗୋଟେ ମାନେ ଇଏ କରିକି ଗୋଟେ ଆମେ ମିଡ଼ିଆରେ ବାହାରିବୁ, ଆ କରିବୁ, ସେ ଦୃଷ୍ଟିରୁ ସେମାନେ ନଣ୍ଡା ହେଇକି କିଛି ଜଣ ମାନେ ମିଡ଼ିଆକୁ ଡାକି ଶୋ କରେଇ ଏମାନେ ସବୁ କରିଛନ୍ତି। ଆଜ୍ଞା, ରୋଷେଇ ଆଜ୍ଞା ନିଜେ ବଡ଼ ଭାଇ ଆମର। ଆଜ୍ଞା, ଆଜିକାର ହୋଟେଲ ନୁହଁ ଆଜ୍ଞା, 70 ବର୍ଷର ହୋଟେଲ, ମାନେ 3 ପିଢ଼ି ଆଜ୍ଞା ହେଇଗଲା। ଆମ ଜେଜେ କରୁଥିଲେ, ବାପା କରୁଥିଲେ, ତାପରେ ଆମେ ଏବେ 2 ଭାଇ କରୁଛୁ। ନା କି ଆଜିର ହୋଟେଲ ଇଏ ନୁହଁ ଆଜ୍ଞା। ଆମ ଜେଜେ ରୋଷେଇ କରୁଥିଲେ, ତାପରେ ବାପା ରୋଷେଇ କରୁଥିଲେ, ଏବେ ବଡ଼ ଭାଇ ସବୁ କରୁଛନ୍ତି। ଭାଗ ମାପ ହୋଟେଲର ସବୁ ଜିନିଷ ବଡ଼ ଭାଇ ନିଜେ ହିଁ କରୁଛନ୍ତି ଆଜ୍ଞା। ଆଜ୍ଞା, କୌଣସି ରୋଷେଇଆ ନାହିଁ। ସେଇଟା ତ ଆମେ ପର ଷ୍ଟେପ୍ କି କ'ଣ ନେବୁ କ'ଣ ନାହିଁ, ସେଇଟା ଆମେ ଡିସିସନ୍ କରିକି ତାକୁ ଇଏ କରେଇବୁ। ହଁ, ଆମେ ଆମ ଓକିଲଙ୍କ ସହିତ ପରାମର୍ଶ କରିକି ତାର କ'ଣ କରାଯାଇ ପାରିବ ଆମେ ତାର ନିଶ୍ଚିନ୍ତ କରିବୁ ଆଜ୍ଞା। ଆଉ ଯେହେତୁ ଆମକୁ କୋର୍ଟ ହାଇକୋର୍ଟ ନିର୍ଦ୍ଦୋଷରେ ଆମ ନିର୍ଦ୍ଦୋଷ ଜାଣିବା ପରେ ନିଶ୍ଚିନ୍ତ ଖୋଲେଇଛନ୍ତି, ସେଥିପାଇଁ ଆମେ ନିଶ୍ଚିନ୍ତ ହାଇକୋର୍ଟ ଇଏରେ ଦ୍ୱାରସ୍ଥ ହେଇକି କୋର୍ଟ ଆମେ କୋର୍ଟଙ୍କ ଉପରେ ଆମର ଭରସା ଅଛି, ସେଇ ଭରସାରେ ଆମେ ଇଏ କରୁଛୁ। ଆଉ ଆମ କଷ୍ଟମର ମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଯେଉଁ ଭରସାରେ ଆପଣ ଆଜି ପର୍ଯ୍ୟନ୍ତ ଆସିଥିଲେ, ସେଇ ଭରସା ଆମ ଉପରେ ରଖନ୍ତୁ। ଆମର ଆପଣଙ୍କ ସହିତ କୌଣସି ବି ଆମେ କିଛି ମାନେ ଇଏ ନ କିଛି ମିଶିଆମିଶି ସେମିତି କିଛି ବି ନାହିଁ ଆଜ୍ଞା। ସେଇ ଭରସା ରଖି ଆମ ପାଖକୁ ଆସନ୍ତୁ। ଜୟ ଜଗନ୍ନାଥ।